ନମସ୍କାର ଗୁଡ଼ ମର୍ଣ୍ଣିଂ ଜୟ ଜଗନ୍ନାଥ ଆଜି କୋଡ଼ିଏ ସେପ୍ଟେମ୍ବର ବୁଧବାର ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି କାଳିଆ ଯୋଜନାର ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଏହା ସହିତ ଲଘୁଚାପ ଜନିତ ବର୍ଷା ରାଜ୍ୟରେ ପୁଣି ଆଜିଠାରୁ ହେବ ସେହିପରି କ୍ରିକେଟର କିଛି ନୂଆ ଖବର ରହିଛି ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ମଧ୍ୟ ଆସିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି ଦେଶ ବିଦେଶର ରାଜନୈତିକ ଖବରଠାରୁ ଆରମ୍ଭ କରି ପାଣିପାଗ କ୍ରିକେଟ ସମ୍ପର୍କିତ ବଡ଼ ଖବର ରହିଛି ତେବେ ଆସନ୍ତୁ ଆଜି ସକାଳୁ ଆସିଥିବା ପଚିଶଟି ବଡ଼ ଖବର ଉପରେ ନଜର ପକାଇବା ନମ୍ବର ଏକ ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆଜି ନୂଆଖାଇ ନୂଆଖାଇ ପାଇଁ ଆଜି ଗାଁରୁ ସହର ପୁରପଲ୍ଲୀ ସବୁଠାରେ ଗହଳ ଚହଳ ସମସ୍ତେ ନୂଆ ପିନ୍ଧିବେ ନୂଆ ଖାଇବେ ରାଗରୁଷା ଭୁଲି ସମସ୍ତ ପରିବାର ଏକାଠି ହୋଇ ଜୁହାର ଭେଟ ହେବେ ନମ୍ବର ଦୁଇ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ସାମର୍ଥ୍ୟ ହାସଲ କରିଥିବା ଓଡ଼ିଶା ବାତ୍ୟା ମୁକାବିଲା ପାଇଁ ଏବେ ଆଉ ଏକ କୌଶଳ ଆପଣାଇବାକୁ ଯାଉଛି ଉପକୂଳ ଅଞ୍ଚଳରେ ବାତ୍ୟାର ପ୍ରକୋପ ରୋକିବାକୁ ଆରମ୍ଭ କରାଯିବ ମୁଖ୍ୟମନ୍ତ୍ରୀ ଡିଜାଷ୍ଟର୍ ପ୍ରକଳ୍ପ ଏଥିରେ ବ୍ୟାପକ ଭାବରେ ଲୁଣାବନ୍ଧକୁ ମରାମତି କରାଯିବ ଯାହା ସମୁଦ୍ର ଜୁଆରକୁ ପ୍ରତିରୋଧ କରିବା ସହିତ ବାତ୍ୟା ପରବର୍ତ୍ତୀ ବନ୍ୟା ଦାଉରୁ ଗାଁଗୁଡ଼ିକୁ ରକ୍ଷା କରିବ ନଭେମ୍ବର ମାସରୁ କାମ ଆରମ୍ଭ କରାଯିବ ଏଥିପାଇଁ ଟେଣ୍ଡର ସରିଛି ବର୍ଷା ଋତୁ ପରେ ପରେ ନଭେମ୍ବର ମାସରୁ ଲୁଣାବନ୍ଧ ମରାମତି କାମ ଆରମ୍ଭ କରାଯିବ ନମ୍ବର ତିନି ସୃଷ୍ଟି ହେଲା ଲଘୁଚାପ ରାଜ୍ୟରେ ତିନି ଦିନ ପ୍ରବଳ ବର୍ଷା ସୃଷ୍ଟି ହେଲା ଲଘୁଚାପ ଗତକାଲିର ଘୂର୍ଣ୍ଣି ଘୂର୍ଣ୍ଣି ବଳୟ ଏବେ ଲଘୁଚାପରେ ପରିଣତ ହୋଇଛି ଯାହାର ପ୍ରଭାବରେ ରାଜ୍ୟରେ ଆଗାମୀ ଦୁଇ ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ଲଘୁଚାପର ସର୍ବାଧିକ ପ୍ରଭାବ ଉପକୂଳ ଉତ୍ତର ଦକ୍ଷିଣ ଓଡ଼ିଶାରେ ପଡ଼ିବ ଆଜି ବର୍ଷା ପାଇଁ ଅଠର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ମୟୂରଭଞ୍ଜ କେନ୍ଦୁଝର ବାଲେଶ୍ୱର ଭଦ୍ରକ କେନ୍ଦ୍ରାପଡ଼ା ଜଗତସିଂହପୁର ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏହା ସହିତ ଆସନ୍ତାକାଲି ମଧ୍ୟ ନଅଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ଏସବୁ ଜିଲ୍ଲା ଗୁଡ଼ିକରେ ଶହେ କୋଡ଼ିଏରୁ ଦୁଇଶହ ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି ନମ୍ବର ଚାରି ଚାରି ମେଡ଼ିକାଲ କ୍ୟାମ୍ପସ୍ରେ ହେବ ହେଲିପ୍ୟାଡ଼୍ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବାକୁ ପ୍ରାଥମିକତା ଦେଉଛନ୍ତି ରାଜ୍ୟ ସରକାର ରାଜ୍ୟର ଚାରୋଟି ହସ୍ପିଟାଲ ପରିସରରେ ହେବ ଚାରୋଟି ସ୍ଥାୟୀ ହେଲିପ୍ୟାଡ଼ କଟକସ୍ଥିତ ଏସ୍ସିବି ମେଡ଼ିକାଲ କଲେଜ ସମ୍ବଲପୁରର ଭିଏସ୍ଏସ୍ ମେଡ଼ିକାଲ ଓ ବ୍ରହ୍ମପୁର ଏମ୍କେ ସେ ଜି ମେଡ଼ିକାଲ ସହିତ ଭୁବନେଶ୍ୱରସ୍ଥିତ ଏମ୍ସ ହସ୍ପିଟାଲରେ ବାୟୁମାର୍ଗ ସଂଯୋଗ କରାଯିବ ଯାହାଫଳରେ ଗୁରୁତର ରୋଗୀଙ୍କୁ ସ୍ଥାନାନ୍ତର କରିବାରେ ଅଧିକ ସମୟ ଲାଗିବ ନାହିଁ କିମ୍ବା ଟ୍ରାଫିକ୍ ଜନିତ ସମସ୍ୟା ହେବ ନାହିଁ ଏବଂ ଜୀବନ ମଧ୍ୟ ବଞ୍ଚିଯିବ ନମ୍ବର ପାଞ୍ଚ ରାଜନୀତିରେ ବଢ଼ିବ ମହିଳାଙ୍କ ଶକ୍ତି ସଂସଦର ସ୍ୱତନ୍ତ୍ର ଅଧିବେଶନ ଅବସରରେ ଗତକାଲି ମହିଳା ସଂରକ୍ଷଣ ବିଲ୍ କେନ୍ଦ୍ର କ୍ୟାବିନେଟ୍ରେ ପାସ୍ ହୋଇଥିବା ବେଳେ ଆଜି ଏହାକୁ ଲୋକସଭାରେ ମଞ୍ଜୁରୀ ମିଳିଛି ଫଳରେ ଏଣିକି ଲୋକସଭା ଓ ବିଭିନ୍ନ ରାଜ୍ୟର ବିଧାନସଭା ମହିଳାଙ୍କ ପାଇଁ ତେତିଶ ପ୍ରତିଶତ ସିଟ୍ ସଂରକ୍ଷଣ ରହିବ ଇତିହାସରେ ପ୍ରଥମ ଥର ଲୋକସଭାର ପାଞ୍ଚଶହ ପଇଁଚାଳିଶଟି ଆସନ ମଧ୍ୟରୁ ତେତିଶ ପ୍ରତିଶତ ଅର୍ଥାତ୍ ଶହେ ଅଶୀଟି ଆସନରେ ମହିଳା ପ୍ରତିନିଧିତ୍ୱ କରିବେ ନମ୍ବର ଛଅ ପ୍ରତି ଜିଲ୍ଲାରେ ଖୋଲିବ କାଳିଆ କେନ୍ଦ୍ର କାଳିଆ ଯୋଜନାକୁ ଅଧିକ ଶୃଙ୍ଖଳିତ ଓ ବ୍ୟାପକ କରିବାକୁ ବିଭିନ୍ନ ସମୟରେ ଅନେକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର କାଳିଆ ଯୋଜନାରେ ପ୍ରତିବର୍ଷ ଫସଲ ଋତୁ ଆରମ୍ଭରେ ଯୋଗ୍ୟ ହିତାଧିକାରୀମାନଙ୍କୁ ନଗଦ ଟଙ୍କା ଦିଆଯାଉଛି ତେବେ ଏହି ଯୋଜନାରେ ଯେପରି ଆଗକୁ ଯୋଗ୍ୟ ଚାଷୀମାନେ ବାଦ୍ ନ ପଡ଼ନ୍ତି ଏଥିପାଇଁ ପଦକ୍ଷେପ ନିଆଯିବ ଏଥିପାଇଁ ପ୍ରତି ଜିଲ୍ଲାରେ କାଳିଆ ସେଣ୍ଟର ବା କେନ୍ଦ୍ର ପ୍ରତିଷ୍ଠା କରାଯିବ ଜିଲ୍ଲାରେ କାଳିଆ ସେଣ୍ଟର ଗୁଡ଼ିକରେ କାର୍ଯ୍ୟକ୍ଷମ ହେବା ଦ୍ୱାରା ଚାଷୀମାନେ ବହୁଳ ଭାବରେ ଉପକୃତ ହେବେ ବୋଲି ମନ୍ତ୍ରୀ କହିଛନ୍ତି କାଳିଆ ଯୋଜନା ଓ କାଳିଆ ଛାତ୍ରବୃତ୍ତି ଯେପରି ସମସ୍ତେ ପାଇପାରିବେ ଏଥିପାଇଁ ପଦକ୍ଷେପ ଗ୍ରହଣ କରାଯିବ ନମ୍ବର ସାତ ସୁନ୍ଦରଗଡ଼ରେ ଆଉ ଦଶ ଆକ୍ରାନ୍ତ ଚିହ୍ନଟ ସୁନ୍ଦରଗଡ଼ରେ କାଳିଆ ମେଲାଉଛି ସ୍କ୍ରବ୍ ଟାଇଫସ୍ ଚବିଶ ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି ଆଉ ଦଶ ନୂଆ ଆକ୍ରାନ୍ତ ଏହି ଆକ୍ରାନ୍ତଙ୍କୁ ମିଶାଇ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଶହେ ତେୟାନବେରେ ପହଞ୍ଚିଲା ପୂର୍ବରୁ ସ୍କ୍ରବ୍ ଟାଇଫସ୍ରେ ଜଣଙ୍କର ମୃତ୍ୟୁ ହୋଇଥିଲା ଚିକିତ୍ସା ପାଇଁ ଯଥେଷ୍ଟ ଔଷଧ ମହଜୁଦ ରହିଥିବା ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହା ସହିତ ଲୋକଙ୍କୁ ସଚେତନ କରିବାକୁ ଟେଷ୍ଟିଂ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି ନମ୍ବର ଆଠ ପୁରୀରୁ ରାଉରକେଲା ବନ୍ଦେ ଭାରତ ଟ୍ରେନ୍ ପୁରୀରୁ ରାଉରକେଲା ମଧ୍ୟରେ ଖୁବ୍ ଶୀଘ୍ର ଚାଲିବ ବନ୍ଦେ ଭାରତ ଟ୍ରେନ୍ ଏଥିପାଇଁ ଆଜି ଟ୍ରାଏଲ ରନ୍ କରାଯିବ ଆଜି ସକାଳ ପାଞ୍ଚଟାରୁ ପୁରୀ ଷ୍ଟେସନ ଛାଡ଼ିବ ଏବଂ ଅପରାହ୍ନ ବାରଟା ପଇଁଚାଳିଶରେ ରାଉରକେଲା ଷ୍ଟେସନ୍ରେ ପହଞ୍ଚିବ ପୁରୀ ରାଉରକେଲା ମଧ୍ୟରେ ମାତ୍ର ଦଶଟି ଷ୍ଟେସନ ରହିଛି ପୁରୀ ରାଉରକେଲା ମଧ୍ୟରେ ଦୂରତା ପାଞ୍ଚଶହ ପାଞ୍ଚ କିଲୋମିଟର ରହିଥିବା ଏହାକୁ ଅତିକ୍ରମ କରିବାକୁ ସାତ ଘଣ୍ଟା ପଇଁଚାଳିଶ ମିନିଟ୍ ସମୟ ଲାଗିବ ତେବେ ଟ୍ରାଏଲ୍ ରନ୍ ସମୟରେ ଏହାର ସ୍ପିଡ଼ି ତେଷଠିରୁ ପଞ୍ଚଷଠି କିଲୋମିଟର ଭିତରେ ରହିବ ଗତ ବାର ତାରିଖରେ ପୁରୀ ତାଳଚେର ମଧ୍ୟରେ ମଧ୍ୟ ପ୍ରଥମ ଟ୍ରାଏଲ ରନ୍ କରାଯାଇଥିଲା ନମ୍ବର ନଅ ଶିକ୍ଷକ ଆନ୍ଦୋଳନରେ ନୂଆ ମୋଡ଼ ଦଶ ଦିନ ଧରି ଦଶଟି ଶିକ୍ଷକ ସଂଗଠନ ତିନି ଦଫା ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି ଫଳରେ ରାଜ୍ୟରେ ପାଠପଢ଼ା ଠପ୍ ହୋଇଯାଇଛି ଆନ୍ଦୋଳନକୁ ସୋମବାର ଦିନ କିଛି ଦିନ ପାଇଁ ସ୍ଥଗିତ ରଖିଥିଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଫେଡେରେସନ୍ର ମହାସଚିବ ଚାରୁଲତା ମହାପାତ୍ର ଗଣମାଧ୍ୟମ ସମ୍ମୁଖରେ କହିଥିଲେ କି ସରକାର ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ନେଇଛନ୍ତି ଏଥିପାଇଁ ଆନ୍ଦୋଳନ ସ୍ଥଗିତ ରହିଲା ସେପଟେ ଅନ୍ୟ ଆଠଟି ସଂଗଠନ ଏହାକୁ ବିରୋଧ କରିଥିଲେ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଘୋଷଣା କରିଛନ୍ତି ଶିକ୍ଷକଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ସରକାର ଏପରି ଭଣ୍ଡଚାଲ ଚଲାଉଛନ୍ତି ବୋଲି ସେ କହିଛନ୍ତି ନମ୍ବର ଦଶ ସୌମ୍ୟଙ୍କ ନାମରେ ଆଉ ତିନି ମାମଲା ରୁଜୁ ଋଣ ଜାଲିଆତି ମାମଲାରେ ସୌମ୍ୟଙ୍କ ବିରୁଦ୍ଧରେ ବଢ଼ୁଛି ଅଭିଯୋଗର ଫର୍ଦ୍ଦ ଇଓଡବ୍ଲ୍ୟୁରେ ରୁଜୁ ହେଲା ଆଉ ତିନୋଟି ମାମଲା ଏ ନେଇ ସଙ୍ଗୀନୀ ଆରୋପ ଆଣିଛନ୍ତି ତିନି ଜଣ ପୂର୍ବତନ କର୍ମଚାରୀ ଆସିଥିବା ସମସ୍ତ ଅଭିଯୋଗର ସବୁ ଦିଗକୁ ନେଇ ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍ ଋଣ ଜାଲିଆତି ମାମଲାରେ ମିଳୁଛି ସାଙ୍ଘାତିକ ପ୍ରମାଣ ସେହିପରି ଋଣ ଦେଇଥିବା ବ୍ୟାଙ୍କକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉଛି ନମ୍ବର ଏଗାର ପୁରୁଣା ସଂସଦକୁ କୁହାଯିବ ସମ୍ବିଧାନ ସଦନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ପୁରୁଣା ସଂସଦ ଗୃହର ସେଣ୍ଟ୍ରାଲ ହଲ୍ରେ ସମସ୍ତ ସଦସ୍ୟଙ୍କୁ ସମ୍ବୋଧିତ କରିଛନ୍ତି ସେ କହିଛନ୍ତି ଆଜି ନୂତନ ସଂସଦ ଗୃହରେ ଆମେ ସମସ୍ତେ ଏକାଠି ହୋଇ ନୂତନ ଭବିଷ୍ୟତର ଶ୍ରୀ ଗଣେଶ ସୃଷ୍ଟି କରିବାକୁ ଯାଉଛୁ ଏହା ସହିତ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୋର ଗୋଟିଏ ପ୍ରସ୍ତାବ ଅଛି ଯେ ଯେତେବେଳେ ଆମେ ନୂତନ ସଂସଦକୁ ଯାଉଛେ ପୁରୁଣା ସଂସଦ ଗୃହର ସମ୍ମାନ କଦାପି ହ୍ରାସ ପାଇବ ନାହିଁ ଏବେ ପୁରୁଣା ସଂସଦକୁ କୁହାଯିବ ସମ୍ବିଧାନ ସଦନ ଏ ନେଇ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନମ୍ବର ବାର ଦଶଟି ଗେଟ୍ ଦେଇ ଆସୁଛି ବନ୍ୟାଜଳ ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ ଚାରୋଟି ଗେଟ୍ ଫଳରେ ବର୍ତ୍ତମାନ ଆଉ ଦଶଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି ହୀରାକୁଦ ବାମ ପାର୍ଶ୍ୱର ଛଅଟି ଓ ଡାହାଣ ପାର୍ଶ୍ୱର ଚାରୋଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର ଏବେ ଛଅଶହ ଅଠେଇଶ ଦଶମିକ ଷଡ଼ଚାଳିଶ ଫୁଟ୍ ରହିଛି ନମ୍ବର ତେର ଛାତ୍ରଛାତ୍ରୀମାନଙ୍କ ପାଇଁ ହେବ ଷ୍ଟାଣ୍ଡାର୍ଡ଼ କ୍ଲବ ଭାରତୀୟ ମାନକ ବ୍ୟୁରୋ ବି ଆଇ ଏସ୍ ଘୋଷଣା କରିଛି ଯେ ଦେଶର ସ୍କୁଲ ଏବଂ କଲେଜରେ ଛଅହଜାର ଚାରିଶହ ସତଷଠି ଷ୍ଟାଣ୍ଡାର୍ଡ଼ କ୍ଲବ ପ୍ରତିଷ୍ଠା କରିବ ବି ଆଇଏସ୍ ଅନୁସାରେ ସମାଜର ଯୁବ ସଦସ୍ୟମାନଙ୍କର ଜୀବନଶୈଳୀରେ ଉନ୍ନତି ଆଣିବା ନିମନ୍ତେ ମାନଦଣ୍ଡର ମହତ୍ତ୍ୱ ବିଷୟରେ ସଚେତନ କରିବାକୁ ଏହି ଷ୍ଟାଣ୍ଡାର୍ଡ଼ କ୍ଲବ ପ୍ରତିଷ୍ଠା କରାଯାଉଛି ନମ୍ବର ଚଉଦ ଆସିଲା ଏନ୍ ଟି ଏ ପରୀକ୍ଷା ସମୟସୂଚୀ ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ଏନ୍ ଟି ଏ ଆଗାମୀ ବର୍ଷ ହେବାକୁ ଥିବା ପରୀକ୍ଷା ଲାଗି ସମୟସୂଚୀ ଜାରି କରିଦେଇଛି ଜେଇ ମେନ୍ ଦୁଇହଜାର ଚବିଶ ଦୁଇଟି ପର୍ଯ୍ୟାୟରେ ଆୟୋଜିତ ହେବ ଏହାର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଜାନୁଆରୀ ଫେବୃଆରୀ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଏପ୍ରିଲ ଦୁଇହଜାର ଚବିଶରେ ଆୟୋଜନ କରାଯିବ ସେହିପରି ସାରା ଦେଶରେ ମେଡ଼ିକାଲ କଲେଜରେ ସ୍ନାତକ କୋର୍ସ ଲାଗି ହେବାକୁ ଥିବା ନିଟ୍ ଦୁଇହଜାର ଚବିଶ ପରୀକ୍ଷା ମେ ପାଞ୍ଚ ତାରିଖରେ ଆୟୋଜନ ହେବ ନମ୍ବର ପନ୍ଦର ତାଳଗଛ ଲଗାଇଲେ ବଜ୍ରପାତରୁ ମିଳିବ ରକ୍ଷା ସମୟ ଥିଲା କୃଷକମାନେ ଯେତେବେଳେ ବିଲରେ ବର୍ଷାଦିନେ କାମ କରୁଥିଲେ ବିଜୁଳି ଘଡ଼ଘଡ଼ି ମାରିଲେ ବଜ୍ରପାତ ସିଧା ତାଳ ଗଛ ଉପରେ ପଡ଼ୁଥିଲା ଫଳରେ ଚାଷୀମାନଙ୍କର ଜୀବନ ବଞ୍ଚିଯାଉଥିଲା ବିଶେଷ ଭାବରେ ଏବେ ତାଳଗଛ କମିଯାଇଥିବାରୁ ବିଲରେ ଚାଷ କରୁଥିବା ଚାଷୀମାନଙ୍କ ଉପରେ ବିଜୁଳି ବା ଘଡ଼ଘଡ଼ି ପଡ଼ୁଛି ଏହାଫଳରେ ଅକାଳରେ ସେମାନଙ୍କର ଜୀବନ ଯାଉଛି ତେଣୁ ସମୟ ଥାଉ ଥାଉ ଆମକୁ ସଜାଡ଼ିବାକୁ ପଡ଼ିବ ଧୀରେ ଧୀରେ ତାଳଗଛ ସଂଖ୍ୟା ପୁଣି ଥରେ ବୃଦ୍ଧି କରିବାକୁ ପଡ଼ିବ ଏନେଇ କିଛି ପରିବେଶବିତ ମାନେ ସବୁଆଡ଼େ ତାଳଗଛ ଲଗାଇବା ଆରମ୍ଭ କରିଛନ୍ତି ନମ୍ବର ଷୋହଳ ଚାଷୀଙ୍କ ପାଇଁ ନୂଆ ସୁବିଧା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କିଷାନ ଋଣ ପୋର୍ଟାଲ କେ ଆର୍ ପି ଲଞ୍ଚ କରିଛନ୍ତି ଏକାଧିକ ସରକାରୀ ବିଭାଗର ସହଯୋଗରେ ଏହି ପୋର୍ଟାଲରେ ବିକଶିତ କରାଯାଇଛି ଏବଂ କିଷାନ କ୍ରେଡ଼ିଟ୍ କାର୍ଡ଼ କେ ସି ସି ଅଧୀନରେ କ୍ରେଡ଼ିଟ୍ ସେବା ସୁବିଧା ପ୍ରଦାନ କରିବ ଏହି ଡିଜିଟାଲ୍ ଫର୍ମାଟ କୃଷକଙ୍କର ଡାଟା ଋଣ ବଣ୍ଟନ ସୂଚନା ଓ ସୁଧ ସହାୟତା ଏବଂ ଯୋଜନାର ଅଗ୍ରଗତି ବିଷୟରେ ସୂଚନା ପ୍ରଦାନ କରିବ ନମ୍ବର ସତର ଦେଶରେ ଆଗୁଆ ନିର୍ବାଚନ ପାଇଁ ସମୟ ଅଛି ଦେଶରେ ସାଧାରଣ ନିର୍ବାଚନ ଆଗୁଆ ନ ହୋଇପାରେ ନୂଆ ସଂସଦ ଭବନରେ ନିଜର ବ୍ୟକ୍ତିତ୍ୱ ରଖିବା ଫଳରେ ଏପରି ଇଙ୍ଗିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ସଂରକ୍ଷଣ ବିଲ୍କୁ ନେଇ ଚାଲିଥିବା ଚର୍ଚ୍ଚା ଭିତରେ ମୋଦି କହିଛନ୍ତି ଏବେ ନିର୍ବାଚନକୁ ବହୁତ ସମୟ ବାକି ଅଛି ଯାହା ପରୋକ୍ଷରେ ସୃଷ୍ଟି କରୁଛି ଯେ ସାଧାରଣ ନିର୍ବାଚନ ସ୍ଥିରୀକୃତ ସମୟରେ ହେବ ନାହିଁ ନମ୍ବର ଅଠର ବଢ଼ିଲା ଆଇଟି ଦାଖଲ ତାରିଖ ଇନକମ୍ ଟ୍ୟାକ୍ସ ବିଭାଗ ଆୟକର ରିଟର୍ଣ୍ଣ ଫାଇଲ୍ କରିବା ଲାଗି ତାରିଖ ବଢ଼ାଇଛନ୍ତି ଏହା ସାଧାରଣ କରଦାତାଙ୍କ ପାଇଁ ନୁହେଁ ସରକାର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବାକୁ ଶେଷ ତାରିଖ ନଭେମ୍ବର ତିରିଶକୁ ବଢ଼ାଇଛନ୍ତି ଆୟକର ୱେବ୍ସାଇଟ୍ ବା ଅଫ୍ଲାଇନ୍ ମାଧ୍ୟମରେ ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ କରିପାରିବେ ସୋମବାର ଦିନ ସରକାର କହିଛନ୍ତି କମ୍ପାନୀମାନଙ୍କୁ ଆୟକର ରିଟର୍ଣ୍ଣ ଦାଖଲ କରିବା ଲାଗି ଡେଟ୍ ତିରିଶ ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ନମ୍ବର ଉଣେଇଶ ରାଜ୍ୟ ସରକାରଙ୍କର ନଅଶହ ପଦବୀ ପାଇଁ ବିଜ୍ଞପ୍ତି ରାଜ୍ୟର ସମସ୍ତ ଚାକିରୀ ଆଶାୟୀମାନଙ୍କ ପାଇଁ ଖୁସି ଖବର ନିକଟରେ ତିନିଶହରୁ ଅଧିକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ଆସିଥିବା ବେଳେ ଆଜି ପୁଣି ନଅଶହରୁ ଅଧିକ ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି ପ୍ରାର୍ଥୀଙ୍କୁ ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀରେ ନିଯୁକ୍ତି ଦିଆଯିବ ପ୍ରାର୍ଥୀ ବିଜ୍ଞାନରେ ଯୁକ୍ତ ଦୁଇ ପାସ୍ କରିବା ସହିତ ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ରେ ଡିପ୍ଲୋମା କରିଥିବା ଆବଶ୍ୟକ ମୋଟ ନଅଶହ ଏକୋଇଶଟି ପଦବୀ ପାଇଁ ଆବେଦନ କରିପାରିବେ ସେପ୍ଟେମ୍ବର ଏକୋଇଶ ପାଖରୁ ଅକ୍ଟୋବର ପନ୍ଦର ମଧ୍ୟରେ ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଅକ୍ଟୋବର କୋଡ଼ିଏ ତାରିଖ ସୁଦ୍ଧା ପ୍ରାର୍ଥୀମାନେ ଅନଲାଇନ୍ରେ ଆବେଦନ କରିପାରିବେ ତେବେ ଏଥିପାଇଁ ଆପଣମାନଙ୍କୁ ଓ ଏସ୍ ଏସ୍ଏସ୍ସି ଡଟ୍ ଜିଓଭି ଡଟ୍ ଇନ୍ ଭିଜିଟ୍ କରି ନୋଟିଫିକେସନ୍ ଚେକ୍ କରନ୍ତୁ ନମ୍ବର କୋଡ଼ିଏ ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଗଣେଶ ପୂଜା ସହିତ ପାର୍ବଣ ଋତୁ ଆରମ୍ଭ ହୋଇସାରିଛି ଏହି କ୍ରମରେ କେନ୍ଦ୍ର ସରକାର କୋଟି କୋଟି କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି ପୂଜା ସମୟରେ ମହଙ୍ଗା ଭତ୍ତା ବୃଦ୍ଧି କରାଯିବାକୁ ଆଶା କରାଯାଉଛି ଏହି ବୃଦ୍ଧି ଫଳରେ କର୍ମଚାରୀଙ୍କୁ ପଇଁଚାଳିଶ ପ୍ରତିଶତ ଡିଏ ମିଳିବ ଏହା ବ୍ୟତୀତ ପେନ୍ସନ୍ ଭୋଗୀଙ୍କ ଡିଏ ତିନି ପ୍ରତିଶତ ବୃଦ୍ଧି କରାଯିବ ନମ୍ବର ଏକୋଇଶ କାନାଡ଼ା ହାଇ କମିଶନରଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଭାରତ ଏବଂ କାନାଡ଼ା ସମ୍ପର୍କ ଦିନକୁ ଦିନ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି ଖଲିସ୍ତାନୀ ଆତଙ୍କବାଦୀ ହର୍ଦ୍ଦୀପ ସିଂ ହତ୍ୟା ସମ୍ପର୍କରେ କାନାଡ଼ା ପ୍ରଧାନମନ୍ତ୍ରୀ ଭାରତ ବିରୋଧରେ ଏକ ବୟାନ ଦେଇଛନ୍ତି ଏହା ସହିତ ହାର୍ଦ୍ଦୀପ ସିଂ ହତ୍ୟା ପଛରେ ଭାରତ ଅଛି ବୋଲି ଅଭିଯୋଗ କରିବା ପରେ କାନାଡ଼ା ଜଣେ ଭାରତୀୟ କୂଟନୀତିଙ୍କୁ ବହିଷ୍କୃତ କରିଛନ୍ତି ବୁଧବାର ଦିନ ଭାରତ ସରକାର ମଧ୍ୟ କାନାଡ଼ା ସରକାରଙ୍କୁ ଉପଯୁକ୍ତ ଉତ୍ତର ଦେଇଛନ୍ତି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ପ୍ରଧାନମନ୍ତ୍ରୀ ଟୁଟେଙ୍କ ଅଭିଯୋଗ ଭିତ୍ତିହୀନ ଭାରତ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ଏହାଦ୍ୱାରା ଅଧିକ ସମ୍ପର୍କ ଖରାପ ହେଉଛି ଏବଂ ଭାରତ ମଧ୍ୟ କାନାଡ଼ାର ବୈଦେଶିକ ସଚିବଙ୍କୁ ପାଞ୍ଚ ଦିନ ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ନମ୍ବର ବାଇଶ ଏକ୍ସରେ ମିଳିବନି ଆଉ ମାଗଣା ସେବା ଏଲନ୍ ମସ୍କଙ୍କ ନିଜର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଖୁବ୍ ଶୀଘ୍ର ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି ଆଗାମୀ ଦିନରେ ଏକ୍ସରେ ମାଗଣା ସେବା ଆଉ ମିଳିପାରିବ ନାହିଁ ଏଲନ ମସ୍କ କହିଛନ୍ତି ଏଣିକି ଏକ୍ସ ବ୍ୟବହାର କଲେ ଆପଣଙ୍କୁ ମାସିକିଆ ଦେୟ ଦେବାକୁ ପଡ଼ିବ ନମ୍ବର ତେଇଶ କେରଳରେ ବଢ଼ୁଛି ନିପା ଭାଇରସ୍ କେରଳ ମେଡ଼ିକାଲରେ ଗତ ଚାରି ଦିନ ହେବ ନିପା ଭାଇରସ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଗତକାଲି ପରୀକ୍ଷା ହୋଇଥିବା ବୟାଳିଶଟି ନମୁନାରେ କୌଣସି ମାମଲା ଚିହ୍ନଟ ହୋଇନାହିଁ ତେବେ ମୋଟ ଏବେ ନିପା ସଂକ୍ରମିତଙ୍କ ସଂଖ୍ୟା ଏକ ହଜାର ଦୁଇଶହ ତେତିଶରେ ପହଞ୍ଚିଲା ସେମାନଙ୍କ ମଧ୍ୟରୁ ତିନିଶହ ଏକାବନ ଜଣ ସଂକ୍ରମିତଙ୍କ ଅବସ୍ଥା ଗୁରୁତର ଥିବାବେଳେ ଶହେ ଅଣତିରିଶ ଜଣ ଗୁରୁତର ଅଛନ୍ତି ଅନ୍ୟପକ୍ଷରେ ତିନି ଜଣ ନିପା ସଂକ୍ରମିତ ରୋଗୀଙ୍କ ଅବସ୍ଥା ସ୍ଥିର ଥିବାବେଳେ ରାଜ୍ୟରେ ସ୍ୱତନ୍ତ୍ର ଡାକ୍ତରୀ ଦଳଙ୍କ ଦ୍ୱାରା ଏବେ ପରୀକ୍ଷା ନିରୀକ୍ଷା କରାଯାଉଛି ଦରକାର ପଡ଼ିଲେ କଣ୍ଟେନମେଣ୍ଟ ଜୋନ୍ ବୃଦ୍ଧି କରାଯିବାକୁ ନିଷ୍ପତ୍ତି ହୋଇଛି ନମ୍ବର ଚବିଶ ବିଶ୍ୱକପ୍କୁ ଫେରିବେ ଅଶ୍ୱିନି ଦିନିକିଆ ବିଶ୍ୱକପ୍ ପାଇଁ ବିସିସିଆଇ ତରଫରୁ ଭାରତୀୟ ଦଳ ଘୋଷଣା ହୋଇସାରିଛି ତେବେ ଏହି ଦଳରେ ଟିମ୍ ଇଣ୍ଡିଆର ଭେଟେରାନ ସ୍ପିନର ରବିଚନ୍ଦନ ଅଶ୍ୱିନୀ ସ୍ଥାନ ପାଇ ନାହାନ୍ତି ଦୀର୍ଘ ଦିନ ହେବ ଦଳରୁ ସେ ବାଦ୍ ପଡ଼ିଛନ୍ତି ଭାରତୀୟ ଏହି ସ୍ପିନର କିନ୍ତୁ ଏବେ ଅଶ୍ୱିନୀଙ୍କ ପାଇଁ ପୁଣି ଥରେ ଦଳକୁ ଫେରିବାର ବାଟ ଫିଟିଛି ଷ୍ଟାର୍ ଅଲରାଉଣ୍ଡର ଅକ୍ଷର ପଟେଲ ଆହତ ସମସ୍ୟା ଯୋଗୁଁ ଅଶ୍ୱିନୀ ପୁଣି ଥରେ ଦଳରେ ଯୋଡ଼ି ହେବାକୁ ସୁଯୋଗ ପାଇଛନ୍ତି ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ ପାଇଁ ଦଳ ଘୋଷଣା ହୋଇଥିବା ବେଳେ ତାଙ୍କୁ ମଧ୍ୟ ଦଳରେ ସ୍ଥାନ ମିଳିଛି